ବୋଉ ବଞ୍ଚିଥିଲେ ଆଜି କେତେ ଖୁସି ହେଇଥାନ୍ତା। ହେଲେ ସେମାନେ କଣ ଛାଡ଼ିଲେ? ସେମାନେ ପରା ତୋ ବୋଉକୁ ମାରିଦେଲେ। ମୁଁ ହେଇଥାଉ ମାତ୍ର 5 ବର୍ଷର ବୈଶାଖ ପଟ୍ଟନାୟକ ତତେ ନେଇ ତା ଆଡା ଭିତରକୁ ଚାଲିଗଲା। ମଦ ପିଏ ମାଡ଼ ଦେଇ ତା କାମରେ ତତେ ନିଯୁକ୍ତି କରିନେଲା। ତା କାମରେ ତତେ ନିଯୁକ୍ତି କରିଦେଇ ଏସବୁ କାମ ସବୁ କରିଲା। ଖରାପ କାମ ତ ସବୁ କରେ। ତୋ ବାପାକୁ ବିଷାକ୍ତ ହେଇକି ପାଗଳ ଜଣା ପଡୁଛି। ମାତ୍ର ସେ ପାଚେ କଥା କାହିଁକି ରାଜା ଗୋଟେ ଅମଣିଷ ପାଲଟି ଗଲା। ଏହି ସମାଜର ଅଭିବାଦୀ ମଣିଷ ମାନେ ମୋ ସ୍ନେହର ଡୋରିଟାକୁ ଛିଣ୍ଡେଇକି ମତେ ଗୋଟେ ପଥର ମଣିଷ ସଜେଇ ଦେଲେ। ମଣିଷ ରକ୍ତରେ ମୁଁ ହୋଲି ଖେଳେ। ଯେତେବେଳେ ମୋର ପୁରୁଣା କଥା ମନେ ପଡ଼ିଯାଏ ଏ ଘର ଚାରି କାନ୍ଥ ଭିତରେ ଚିତ୍କାର କରି ଅନେକ କାନ୍ଦେ। ହେଲେ ମୋ ପ୍ରଶ୍ନର ଉତ୍ତର କେହି ଦେଇପାରନ୍ତି ନାହିଁ। ପେଟେ ମଦ ବିଷ ହୋଇଯାଏ। ବାବା ଶପଥ କରୁଛି ଆମ ପରିବାରକୁ ଧ୍ୱଂସ କରିଦେଇଛି। ତାକୁ ମୁଁ ଜମା ଛାଡ଼ିବିନି। ଶ୍ୱାସ କରିଦେବି ତାକୁ।